କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଯାଏ। ହେଲେ ପ୍ରେମ ଯଦି ସଚ୍ଚା ହୃଦୟରେ ହୁଏ ନା, ସେହି ପ୍ରେମ ବଞ୍ଚିବାର ସାହାରା ବନିଯାଏ। କାଳେ ତୁମେ ଜହ୍ନ ଆଉ ମୁଁ ତାରା ହୋଇଥାନ୍ତି, ଆକାଶରେ ଗୋଟିଏ ଘର ଆମର ବି ଥାଆନ୍ତା। ଲୋକେ ତୁମକୁ ଦୂରରୁ ଦେଖିଥାନ୍ତେ, ଆଉ ପାଖରେ ରହିବାର ଅଧିକାର କେବଳ ମୋ ପାଖରେ ଥାଆନ୍ତା। କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା ମୋତେ, ହେଲେ ସବୁଠୁ ସୁନ୍ଦର ସାଥିଟିଏ ମିଳିଗଲା ମୋତେ। ତୁମ ଛଡ଼ା ଆଉ କେଉଁଠି ବି ମୋ ମନ ଲାଗୁନି, କାହିଁକି ନା ତୁମ ପ୍ରେମରେ ସବୁକିଛି ମିଳିଗଲା ମୋତେ। ଯାହା ତୁମ ହୃଦୟରେ ଅଛି ତାକୁ ଓଠରେ କହିଦିଅ, ଆଜି କେବଳ ତୁମେ କହିଚାଲ, ଆଉ ମୋତେ ଶୁଣିବାର ଅନୁମତି ଦିଅ। କଥା ଦିଅ କେବେ ମୋତେ କନ୍ଦେଇବନି, ପରିସ୍ଥିତି ଯେମିତି ବି ହେଉନା କେବେ ମୋତେ ଭୁଲିଯିବନି। ତୁମ ଆଖିରେ ଲୁଚେଇ ରଖିବ ମୋତେ, ଆଉ କେବେ କାହାକୁ ଦେଖେଇବନି। କିଛି ଲେଖୁଛି ତ ଶବ୍ଦରେ ତୁମେ, କିଛି ଭାବୁଛି ତ ଭାବନାରେ ତୁମେ, କିଛି ମାଗୁଛି ତ ପ୍ରାର୍ଥନାରେ ତୁମେ, ଆଉ କିଛି ଚାହୁଁଛି ତ ମୋ ଭଲ ପାଇବାରେ ତୁମେ। ତୋ ଆଖିର ଗଭୀରତାରେ ହଜିଯିବାକୁ ଚାହୁଁଛି, ତୋତେ ଛାତିରେ ଲଗେଇ ଶୋଇଯିବାକୁ ଚାହୁଁଛି, ଆଉ ସବୁ ବନ୍ଧନକୁ ଭାଙ୍ଗି ଆଜି ତୋର ହୋଇଯିବାକୁ ଚାହୁଁଛି। ଏବେ ମୁଁ ତୁମକୁ ହରେଇବାକୁ ଚାହୁଁନି, ତୁମ ଭାବନାରେ କାନ୍ଦିବାକୁ ଚାହୁଁନି, ବାସ୍ ତୁମେ ହିଁ ରୁହ ମୋ ସାଥିରେ, ଏହି କଥା ମୁଁ କହିବାକୁ ଚାହୁଁଛି। ମୋ ହସ ତୁମ ବିନା ଅଧୁରା, ମୋ ଜୀବନ ତୁମ ବିନା ହେବନି ପୁରା। ଏବେ ଦୂରତା ଆଉ ସହି ହେଉନି କି ତୁମ ବିନା ରହି ହେଉନି। ତୁମର ସବୁ କଥାରେ ଯାଦୁ ଅଛି, ତୁମ କଥା ସବୁବେଳେ ମନେ ପଡ଼ୁଛି। କାଲି ଯେବେ ମୁଁ ରାତିରେ ସ୍ୱପ୍ନ ଦେଖିଲି, ତ ଦେଖିଲି ତୁମ ହାତ ମୋ ହାତରେ ଅଛି। ମୋ ହୃଦୟରେ ଆଉ କେଉଁ କୋଣରେ ବି ଜାଗା ନାହିଁ, କାହିଁକି ନା ତା ସବୁ କୋଣରେ ମୁଁ ତୋ ଛବି ଲଗେଇ ସାରିଛି। କ'ଣ ଆପଣ ବି କାହାକୁ ହୃଦୟରୁ ଅଧିକ ଭଲ ପାଉଛନ୍ତି, ତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।